ଆଜି ହେଉଛି 6 ଅକ୍ଟୋବର 2019। ଆଜିର ଟପ୍ 10 ଏମ୍ସିକ୍ୟୁ କରେଣ୍ଟ ଆଫେୟାର୍ସ କ'ଣ ରହିଛି ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଯଦି ଏଜିଏମ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାକି ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଗାଇଜ୍ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ଟପ୍ 10 ଏମ୍ସିକ୍ୟୁ କରେଣ୍ଟ ଆଫେୟାର୍ସ। ଫାର୍ଷ୍ଟ କ୍ୱେଶ୍ଚନ୍ ଇଜ୍ ହୁ ଇଜ୍ ଆପଏଣ୍ଟେଡ୍ ଏଜ୍ ଅ ୟୁନେସ୍କୋସ୍ ଗୁଡ୍ୱିଲ୍ ଆମ୍ବାସାଡର ଫର୍ ଇଣ୍ଡିଜିନିୟସ୍ ପିପୁଲ। ମନେ ରଖନ୍ତୁ, ଇଣ୍ଡିଜିନିୟସ୍ ପିପୁଲ ପାଇଁ ସେ ହେଇଛନ୍ତି ଗୁଡ୍ୱିଲ୍ ଆମ୍ବାସାଡର। ତାଙ୍କ ନାଁ ହେଉଛି ୟାଲିଜା ଆପାରିସିଓ। ୟାଲିଜା ଆପାରିସିଓ ସେ ହେଉଛନ୍ତି ଜଣେ ମେକ୍ସିକାନ୍ ଆକ୍ଟ୍ରେସ୍। ମନେ ରଖନ୍ତୁ, ତାଙ୍କ ସେ କୋଉଠୁ ବି ବିଲଙ୍ଗସ୍ କରନ୍ତି, ଆପଣଙ୍କର ଏକ୍ସାମ୍ରେ ଆସିବାର ଚାନ୍ସେସ୍ ରହୁଛି, ସେ ମେକ୍ସିକୋରୁ ବିଲଙ୍ଗସ୍ କରନ୍ତି, ସେ ହେଉଛନ୍ତି ମେକ୍ସିକାନ୍ ଆକ୍ଟ୍ରେସ୍। ସୋ ନେକ୍ସଟ ଯିବା ମୁଭ୍ ଅନ୍ ଟୁ କ୍ୱେଶ୍ଚନ୍ ନମ୍ବର ଟୁ। କ୍ୱେଶ୍ଚନ୍ ନମ୍ବର ଟୁ ହେଉଛି ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ। ରାଜନାଥ ସିଂ ଏବେ ଯୋଉ ଜଷ୍ଟ ଆସିଷ୍ଟାଣ୍ଟ ଯୋଉ ରହିଛି ବେଟଲ କଜାଲିଟି ଆସିଷ୍ଟାନ୍ସ, ତାକୁ ହାଇକ୍ କରିଛନ୍ତି। ପ୍ରଥମେ ସେଟା 2 ଲକ୍ଷ ଥିଲା। ଯେଉଁମାନେ ବେଟଲ କଜାଲିଟିରେ ଶିକାର ହୁଅନ୍ତି ସେମାନଙ୍କ ପାଇଁ, ଯୋଉ ସୋଲଜର ମାନେ ବେଟଲ କଜାଲିଟିରେ ପଡ଼ନ୍ତି ସେମାନଙ୍କ ପାଇଁ ଯୋଉ ଆସିଷ୍ଟାନ୍ସ ଥିଲା ସେଟା ହଉଛି 2 ଲକ୍ଷ ଥିଲା, ତାକୁ ହାଇକ୍ କରାଯାଇଛି ବର୍ତ୍ତମାନ 7 ଲକ୍ଷ କରାଯାଇଛି। ଯୋଉଟାକି ତାଙ୍କର ଆସିଷ୍ଟାଣ୍ଟ କୋଉମାନଙ୍କୁ ମିଳିବ, କିନ୍ ତାଙ୍କର ଯୋଉ ରିଲେଟିଭ ମାନଙ୍କୁ ମିଳେ। ତ ଏଟା 2 ଲକ୍ଷରୁ ହାଇକ୍ କରାଯାଇକି ଏଟା ହେଇଛି ଆପଣଙ୍କର 6 ଲକ୍ଷ ଟଙ୍କା, 6 ଲକ୍ଷ 6 ଲାକ୍ ସୋ ମୁଭ୍ ଅନ୍ ଟୁ କ୍ୱେଶ୍ଚନ୍ ନମ୍ବର ଥ୍ରୀ। କ୍ୱେଶ୍ଚନ୍ ନମ୍ବର ଥ୍ରୀ ଇଜ୍ ବାଂଲାଦେଶ ପ୍ରାଇମ୍ ମିନିଷ୍ଟର ଜଷ୍ଟ ଆସିଥିଲେ 6 ଅକ୍ଟୋବର ଯୋଉ ଇଣ୍ଡିଆକୁ ଆସିଥିଲେ, ସେ ଇଣ୍ଡିଆରେ କେତୋଟି ଏମ୍ଓୟୁ ସାଇନ୍ କରିଛନ୍ତି ଇଣ୍ଡିଆ ସହ ମିଶି। ଇଣ୍ଡିଆ ସହ ମିଶି ସେ 7ଟି ଏମ୍ଓୟୁ ସାଇନ୍ କରିଛନ୍ତି, ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ। କେତୋଟି ସାଇନ୍ କରିଛନ୍ତି? 7ଟି। ଆଉ ପ୍ରାଇମ୍ ମିନିଷ୍ଟର ବାଂଲାଦେଶର ସେ ହେଉଛନ୍ତି ଶେଖ୍ ହସିନା, ହେଉଛନ୍ତି ବାଂଲାଦେଶର ପ୍ରାଇମ୍ ମିନିଷ୍ଟର। ଦେନ୍ ମୁଭ୍ ଅନ୍ ଟୁ କ୍ୱେଶ୍ଚନ୍ ନମ୍ବର ଫୋର୍। କ୍ୱେଶ୍ଚନ୍ ନମ୍ବର ଫୋର୍ ଇଜ୍ ତେଜସ୍ ଏକ୍ସପ୍ରେସ୍। ଆପଣମାନେ ଜାଣିଥିବେ କି ତେଜସ୍ ଏକ୍ସପ୍ରେସ୍ ନାଁ ବି ବହୁତ ଶୁଣିଥିବେ। ତେଜସ୍ ଏକ୍ସପ୍ରେସ୍ ହେଉଛି ଇଣ୍ଡିଆର ଫର୍ଷ୍ଟ ପ୍ରାଇଭେଟ୍ ଟ୍ରେନ୍, ଏଟାକୁ ପ୍ରାଇଭେଟାଇଜେସନ୍ କରାଯାଇଛି। ମନେ ରଖନ୍ତୁ, ଆପଣଙ୍କର ଯଦି ରେଲୱେ ଏକ୍ସାମ୍ ହଉ ବା ଯେକୌଣସି ଏକ୍ସାମ୍ ଯୋଉ ହଉ, ଆପଣଙ୍କର ଯଦି ପ୍ରାଇଭେଟ୍ ଟ୍ରେନ୍ ପଚାରେ, ଇଣ୍ଡିଆର ଫର୍ଷ୍ଟ ପ୍ରାଇଭେଟ୍ ଟ୍ରେନ୍ ସେଟା ହେଉଛି ଆପଣଙ୍କର ତେଜସ୍ ଏକ୍ସପ୍ରେସ୍। ଏଟାକୁ କିଏ ଫ୍ଲାଗ୍ ଅଫ୍ କରିଥିଲେ? ଏବେ ରିସେଣ୍ଟଲି ଫ୍ଲାଗ୍ ଅଫ୍ କରିଥିଲେ କିଏ? ଆପଣମାନଙ୍କୁ ଜଣାଥିବ କି ରେଲୱେ ମିନିଷ୍ଟର ହିଁ ଫ୍ଲାଗ୍ ଅଫ୍ କରିଥିଲେ, ପିୟୁଷ ଗୋୟଲ। ନା, ଏହାକୁ ରେଲୱେ ମିନିଷ୍ଟର କରିଥାନ୍ତି, ଏହାକୁ ୟୁପିର ସିଏମ୍ ୟୋଗୀ ଆଦିତ୍ୟନାଥ କରିଛନ୍ତି। ମନେ ରଖନ୍ତୁ, ୟୁପିର ସିଏମ୍, ଉତ୍ତରପ୍ରଦେଶର ସିଏମ୍ ୟୋଗୀ ଆଦିତ୍ୟନାଥ ଏହାକୁ ଫ୍ଲାଗ୍ ଅଫ୍ କରିଛନ୍ତି, ତେଜସ୍ ଏକ୍ସପ୍ରେସ୍ ଇଣ୍ଡିଆର ଫର୍ଷ୍ଟ ପ୍ରାଇଭେଟ୍ ଟ୍ରେନ୍। ଦେନ୍ ମୁଭ୍ ଅନ୍ ଟୁ କ୍ୱେଶ୍ଚନ୍ ନମ୍ବର ଫାଇଭ୍। କ୍ୱେଶ୍ଚନ୍ ନମ୍ବର ଫାଇଭ୍ ଇଜ୍ ହୁ ଆର୍ ଦ ଆଷ୍ଟ୍ରୋନଟ୍ସ ପାର୍ଟିସିପେଟ୍ ଇନ୍ ଅଲ୍ ଫିମେଲ୍ ସ୍ପେସ୍ ୱାକ୍ ଏବୋର୍ଡ ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନ୍। ସେ କିଏ ହେଉଛନ୍ତି ଯେ କି ପାର୍ଟିସିପେଟ୍ କରିଛନ୍ତି ଅଲ୍ ଫିମେଲ୍ ସ୍ପେସ୍ ୱାକ୍ରେ? ସେ ହେଉଛନ୍ତି ଖ୍ରୀଷ୍ଟିଆନ୍ କୋଚ୍ ଖ୍ରୀଷ୍ଟିନା କୋଚ୍ ଆଣ୍ଡ ଜେସିକା ମେୟର। ଜେସିକା ମେୟର, ଏଇ ଦୁଇ ଜଣ। ଅପ୍ସନ୍ ନମ୍ବର ଡି ଇଜ୍ ଦ କରେକ୍ଟ ଆନ୍ସର୍। ଦେନ୍ ମୁଭ୍ ଅନ୍ ଟୁ କ୍ୱେଶ୍ଚନ୍ ନମ୍ବର ସିକ୍ସ। କ୍ୱେଶ୍ଚନ୍ ନମ୍ବର ସିକ୍ସ ଇଜ୍ ହୁଇଚ୍ ସ୍ପେସ୍ ଏଜେନ୍ସି ଇଜ୍ ଟୁ କଣ୍ଡକ୍ଟ ଏନ୍ ଅଲ୍ ଫିମେଲ୍ ସ୍ପେସ୍ ୱାକ୍ ଏଗେନ୍? ଅଲ୍ ଫିମେଲ୍ ସ୍ପେସ୍ ୱାକ୍ ଏଗେନ୍ କୋଉ ଏଜେନ୍ସି ଏହାକୁ କଣ୍ଡକ୍ଟ କରିବ? ଏହାକୁ କଣ୍ଡକ୍ଟ କରିବ ନାସା। ଏହାକୁ ନାସା କଣ୍ଡକ୍ଟ କରିବ। ଆପଣମାନଙ୍କ ପାଇଁ ଆଜିର ପ୍ରଶ୍ନ ହେଉଛି, ନାସା, ନାସାର ଫୁଲ୍ ଫର୍ମ କ'ଣ? ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣେଇବେ ନାସାର ଫୁଲ୍ ଫର୍ମ। ଦେନ୍ ମୁଭ୍ ଅନ୍ ଟୁ କ୍ୱେଶ୍ଚନ୍ ନମ୍ବର ସେଭେନ୍। କ୍ୱେଶ୍ଚନ୍ ନମ୍ବର ସେଭେନ୍ ଇଜ୍ ତେଜସ୍ ଏକ୍ସପ୍ରେସ୍। ତେଜସ୍ ଏକ୍ସପ୍ରେସ୍ ଯୋଉଟାକି ଇଣ୍ଡିଆର ଫର୍ଷ୍ଟ ପ୍ରାଇଭେଟ୍ ଟ୍ରେନ୍, ଯୋଉଟାକି ଏବେ ତାକୁ ଫ୍ଲାଗ୍ ଅଫ୍ କରାଗଲା 6 ଅକ୍ଟୋବରରେ ୟୁପିର ସିଏମ୍ ୟୋଗୀ ଆଦିତ୍ୟନାଥଙ୍କ ଦ୍ୱାରା, ଏଟା କେଉଁଠାରୁ କେଉଁଠାକୁ ଚାଲୁଛି ଏଇ ଯୋଉ ଟ୍ରେନ୍ଟି? ଏଇ ଟ୍ରେନ୍ଟି ମନେ ରଖନ୍ତୁ ନ୍ୟୁ ଦିଲ୍ଲୀ ଟୁ ଲକ୍ଷ୍ନୌ। ମନେ ରଖନ୍ତୁ ନ୍ୟୁ ଦିଲ୍ଲୀ ଟୁ ଲକ୍ଷ୍ନୌ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଏଟା ହେଉଛି ଇଣ୍ଡିଆର ଫର୍ଷ୍ଟ ପ୍ରାଇଭେଟ୍ ଟ୍ରେନ୍। ସୋ ଦେନ୍ ମୁଭ୍ ଅନ୍ ଟୁ କ୍ୱେଶ୍ଚନ୍ ନମ୍ବର ଏଇଟ୍। କ୍ୱେଶ୍ଚନ୍ ନମ୍ବର ଏଇଟ୍ ଇଜ୍ ଅଣ୍ଡର ହୁଇଚ୍ ଡିପାର୍ଟମେଣ୍ଟ ଆର୍ମି ବେଟଲ୍ କୋଜାଲିଟି ୱେଲ୍ଫେୟାର ଫଙ୍କସନ୍। ଆର୍ମି ବେଟଲ୍ କୋଜାଲିଟି ଯୋଉଟାକି 2 ଲକ୍ଷରୁ ରାଜନାଥ ସିଂ ତାକୁ ବଢ଼େଇକି 6 ଲାକ୍ କରିଛନ୍ତି, ଏଇ ଯୋଉ ବେଟଲ୍ ଅଫ୍ କୋଜାଲିଟି ରହିଛି ଏହା କୋଉ ଡିପାର୍ଟମେଣ୍ଟ ଅଣ୍ଡରରେ ଆସେ? ଏଇଟା ହେଉଛି ଆପଣଙ୍କର ଡିପାର୍ଟମେଣ୍ଟ ଅଫ୍ ଏକ୍ସ ସର୍ଭିସମ୍ୟାନ୍ ୱେଲ୍ଫେୟାର। ଅପ୍ସନ୍ ନମ୍ବର ସି, ଡିପାର୍ଟମେଣ୍ଟ ଅଫ୍ ଏକ୍ସ ସର୍ଭିସମ୍ୟାନ୍ ୱେଲ୍ଫେୟାର ଅଣ୍ଡରରେ ହିଁ ଆସେ। ମନେ ରଖନ୍ତୁ, ଏକ୍ସ ସର୍ଭିସମ୍ୟାନ୍ ୱେଲ୍ଫେୟାର, ଏକ୍ସ ସର୍ଭିସମ୍ୟାନ୍। ଦେନ୍ ମୁଭ୍ ଅନ୍ ଟୁ କ୍ୱେଶ୍ଚନ୍ ନମ୍ବର ନାଇନ୍। କ୍ୱେଶ୍ଚନ୍ ନମ୍ବର ନାଇନ୍ ଇଜ୍ ହ୍ୱେନ୍ ୱାଚ୍ ଆର୍ମି ବ୍ୟାଟଲ୍ କୋଜାଲିଟି ୱେଲ୍ଫେୟାର ଫଣ୍ଡ ଇନିସିଏଟେଡ୍। ଏଟା କେବେ ଠୁ ଷ୍ଟାର୍ଟ ହେଲା? ଏଟା ହେଉଛି ଆପଣଙ୍କର 2017ରୁ ହିଁ ଏଟା ଇନିସିଏଟେଡ୍ ହେଲା, ଯୋଉଟାକି ଫଙ୍କସନ୍ କଲା। କ'ଣ ପାଇଁ 2017ରୁ ହେଲା? ୟା ପଛରେ ବହୁତ ବଡ଼ କାରଣ ରହିଛି, ଯେ ଆପଣମାନେ ଜାଣିଥିବେ କି ସିଆଚେନ୍ ଗ୍ଲାସିୟରରେ ଆମର 10 ଜଣ ସୋଲଜର ଯୋଉଟାକି ବରିଡ୍ ହେଇଯାଇଥିଲେ ବରଫରେ, ଆଉ ଯାହାଫଳରେ କି ସେମାନଙ୍କର ଦେହାନ୍ତ ବି ହେଇଥିଲା। ସେଇ ଯୋଉ କାରଣ ଯୋଗୁଁ ଏଟା ହେଉଛି 2016ର ଘଟଣା। ତାପରେ 2017ରେ ହିଁ ଏଇ ଯୋଉ ୱେଲ୍ଫେୟାର, ଯୋଉଟାକି ଆର୍ମି ବ୍ୟାଟଲ୍ କ୍ୟାଜୁଆଲିଟିର ୱେଲ୍ଫେୟାର ଫଣ୍ଡ ଗୋଟେ କରାଗଲା, ଯୋଉଟାକି ଏକ୍ସ ସର୍ଭିସମ୍ୟାନ୍ ୱେଲ୍ଫେୟାର ଡିପାର୍ଟମେଣ୍ଟ ଅଣ୍ଡରରେ। ଦେନ୍ ମୁଭ୍ ଅନ୍ ଟୁ କ୍ୱେଶ୍ଚନ୍ ନମ୍ବର 10 ଆଣ୍ଡ ଦ ଲାଷ୍ଟ କ୍ୱେଶ୍ଚନ୍।
Which part of the UK has passed a law ban the snacking of children? Children मानुको जो snacking करा जाऊँ ची माने सेमान को अत्याचार करा जाऊँ ची even बहुत ही crime करा जाऊँ ची children को नहीं कि ताकू सही माने सही जो crime न हो बा और children मानुको जो punishment न दबा पाएं वोटे law ही ची जोड़ा कि UK रो को part रे इटे ये law टाकू pass करा जाऊँ ची माने रखूँ तो यूके रे एटा को स्कॉटलैंड रे ही पास करा जाय छी माने रखन तो स्कॉटलैंड तापर आजिरो आपन पई द्वितीय नंबर क्वेश्चन होचे स्कॉटलैंड स्कॉटलैंड रो कैपिटल कोन स्कॉटलैंड रो कैपिटल कोन आपन माने मते कमेंट बॉक्स रे जणैबे स्कॉटलैंड रो कैपिटल सो गाइस आपन को वीडियो टी भल लागु छी जदी निहाती आपन को फ्रेंड्स तुम मन को मधे शेयर करन तो आपन को गोटे रिक्वेस्ट की शेयर करन तो वीडियो को लाइक करन तो आ जहां भी कमेंट रे माने प्रश्न पचरे जो छी कमेंट रे आंसर देबा को चेष्टा करन तो सो धन्यवाद पुन देखाबो नेक्स्ट वीडियो रे।